ଆଜି ବିଞ୍ଜାରପୁରର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ଯୋଉ ଅଭଦ୍ରଚିତ କାର୍ଯ୍ୟକ୍ରମ ଏବଂ ବ୍ୟବହାର ପାଇଁ ଏବଂ ପ୍ରେସ୍ ପାଇଁ ତା ଏଗେନଷ୍ଟରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଯାଜପୁର ହେଡକ୍ୱାର୍ଟର ଡାକିଛୁ। ଆପଣମାନେ ସବୁ ଜାଣିଥିବେ ମାନନୀୟ ମୋହନ ଚରଣ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ। ସିଏ କୌଣସି ହାଇ ଫାଇ ପ୍ରୋଫାଇଲରେ ମୁଖ୍ୟମନ୍ତ୍ରୀ ନୁହନ୍ତି। ବୈତରଣୀ ସିଷ୍ଟମରେ ବିଗତ 30 ବର୍ଷ ଭିତରେ ସବୁଠୁ ବଡ଼ ବନ୍ୟା, ଏ ବନ୍ୟା ଅଭୂତପୂର୍ବ ବନ୍ୟା, ଯୋଉଠିକି ଆପଣଙ୍କର 21 ମିଟର ଉପରେ ବନ୍ୟା ପାଣି ଆସିଲା, ମାନେ 19ର ମାକ୍ସିମମ୍ ଥିଲା, ଯୋଉ 21 ଆସିଲା ସବୁଠୁ ହାଇଏଷ୍ଟ ଫ୍ଲଡ୍। ଏବଂ ତା ସାଙ୍ଗେ ସାଙ୍ଗେ ବ୍ରାହ୍ମଣୀ ସିଷ୍ଟମରେ ମଧ୍ୟ ବ୍ରାହ୍ମଣୀ ଶାଖା ନଦୀରେ ମଧ୍ୟ ବନ୍ୟା ଆସିଗଲା। ତେଣୁ ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ବିଞ୍ଝାରପୁର ଆସିଥିଲେ, ଯାଜପୁର ଆସିଥିଲେ ଏବଂ ତାପରେ ପରେ ଭଦ୍ରକ ଗସ୍ତ କରିଥିଲେ। ସେ ବି ଚାହିଁଥିଲେ ହେଲିକପ୍ଟର ଆସିପାରିଥାନ୍ତେ, ସେ ଦେଖିଲେ ଆମକୁ କହିଲେ ଯେ ଆମେ ଲୋକଙ୍କ ସମସ୍ୟା ବୁଝିବା, ରିଅଲ ପାଣିରେ ଯାଇକି ଲୋକମାନେ କୋଉ ଅସୁବିଧା ହେଉଛି କ'ଣ ହେଉଛି ସେ ବିଷୟ ବୁଝିବା ପାଇଁ ସେ ଆସିଥିଲେ। ପ୍ରୋଟୋକଲ ଠିକ୍ ମେଣ୍ଟେନ୍ କରାଯାଇଛି। ଯେଉଁମାନେ ଆମ ଦଳର ସାଂସଦ, ମନ୍ତ୍ରୀ, ବିଧାୟକ ଏବଂ ଅପୋଜିସନର ବିଧାୟିକା 2 ଜଣଙ୍କୁ ମଧ୍ୟ ମାନେ ତାଙ୍କୁ ଖବର ଦିଆଯାଇଛି, ମାନେ ବିଧାୟକ ବିଧାୟିକା ମାନଙ୍କୁ 3 ଜଣଙ୍କୁ ଗୋଟେ ଖବର ଦିଆଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ବେଳେ ତାଙ୍କ ସମୟରେ ବିଞ୍ଝାରପୁରର ବିଧାୟିକା ମଧ୍ୟ ସାଙ୍ଗେ ସାଙ୍ଗେ ଥିଲେ। ଆପଣମାନେ ଭିଡ଼ିଓ ଫୁଟେଜ ଦେଖିଥିବେ। ତାପରେ ଯେତେବେଳେ ବସିଥିଲେ ରିଭ୍ୟୁ ନେବା ପାଇଁ, ସେଇ ସମୟରେ ତାଙ୍କ ପାଖରେ ମୁଖ୍ୟମନ୍ତ୍ରୀ ପାଖରେ ବସିଥିଲେ, ଡାକେଇକି ପାଖରେ ବସିଥିଲେ ଏବଂ 2 ବିଧାୟକ ସେଠି ବସିଥିଲେ, ତାଙ୍କୁ ଚେୟାର ଡାକି ଟାଣିକି ଆଣି ପାଖରେ ବସିଥିଲେ, ଯଥେଷ୍ଟ ସମ୍ମାନ ଦେଇଛନ୍ତି। ବାଟରେ ଗଲାବେଳେ କହି ମଧ୍ୟ ସବୁ ତାଙ୍କର ଗ୍ରିଭାନ୍ସ କହି ଯାଇଛନ୍ତି। କିନ୍ତୁ ମୋର କହି ରଖେ, ଯୋଉ ଅଞ୍ଚଳ ଯାଇଥିଲେ ସେ ଅଞ୍ଚଳ ଯାଜପୁର ବିଧାୟିକା ଅଞ୍ଚଳ ଏବଂ ସାଂସଦର ଅଞ୍ଚଳ ଆପଣ କହିପାରିବେ, କିନ୍ତୁ ସେଟା ବିଞ୍ଝାରପୁର ଅଞ୍ଚଳ ନୁହଁ। ବିଞ୍ଝାରପୁର ବିଧାୟକଙ୍କର ସେ ଅଞ୍ଚଳ ଯିବାର କୌଣସି ଆବଶ୍ୟକତା ନଥିଲା। ତଥାପି ସୁଦ୍ଧା କର୍ସି ପାଇଁ ସେ ସାଙ୍ଗରେ ମୁଖ୍ୟମନ୍ତ୍ରୀ ନେଇଛନ୍ତି, କାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ସେ, ଏବଂ ତାଙ୍କୁ ନେଇଛନ୍ତି। ଆପଣମାନେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯେ ଯେତେବେଳେ ମୁଁ ବି ଥିଲି ମୁଖ୍ୟମନ୍ତ୍ରୀ ସାଙ୍ଗରେ ଥିଲି, ଯେତେବେଳେ ସିଏ ବୋଟରେ ବସିଛନ୍ତି ସେତେବେଳେ ଡାକିଛନ୍ତି ଏବଂ ରେଭିନ୍ୟୁ ମନ୍ତ୍ରୀ, ମାନ୍ୟବର ରେଭିନ୍ୟୁ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ପ୍ରମିଳା ଆପା ବୋଲି ଡାକିଛନ୍ତି, ପ୍ରମିଳା ଆପାକୁ ଡାକ ବୋଲି କହିଛନ୍ତି। ତେଣୁ କହିଛନ୍ତି 2 ଜଣ ବିଧାୟିକା ଆମର କୁଆଡ଼େ ଗଲେ ତାଙ୍କୁ ଡାକ। ଏଇ ସବୁ ଶାଳୀନତା ରଖିଛନ୍ତି, କିନ୍ତୁ ଏଭଳି ଅଭଦ୍ରଚିତ ଭାବେ ବିଧାୟିକା ଏମିତି ବ୍ୟବହାର କରନ୍ତି। ସେତେବେଳେ ମୁଁ ଯାଇଥିଲି, ଆଗରୁ ମଧ୍ୟ ଏଇଭଳିଆ ତାଙ୍କର ବ୍ୟବହାର ଅଛି। ସେ ସେଠୁ ଆସି ତଳେ ଧାରଣା ଦେଉଛନ୍ତି, ମାନେ ରାସ୍ତା ଉପରେ ଧାରଣା ଦେଉଛି। ଜଣେ ବିଧାୟକ ହେଇକି 7 ଥର ବୋଧେ ବିଧାୟକ ଅଛନ୍ତି, ସେ ଧାରଣା ଦେଉଛନ୍ତି। ସେ ଚାହୁଁନାହାନ୍ତି ଯାଜପୁର ବିକାଶ ହଉ। ସେ ରେଭିନ୍ୟୁ ମନ୍ତ୍ରୀ ଥିଲେ, ସ୍ପିକର ଥିଲେ, ଏତେ ଥର ବିଧାୟକ ଥିଲେ, କିନ୍ତୁ ସିଏ ତାଙ୍କର ମୁଖ୍ୟମନ୍ତ୍ରୀ କେବେ ସାଙ୍ଗରେ ଆସି ଦେଖେଇଛନ୍ତି କି? ଗୋଟେ ଦିନ ତାଙ୍କ ସମୟରେ ବନ୍ୟାରେ ଦେଖେଇ ନାହାନ୍ତି। ତାଙ୍କ ମୁଖ୍ୟମନ୍ତ୍ରୀ ତ ହେଲିକପ୍ଟର ବୁଲନ୍ତି, ଏସି ରୁମ୍ରୁ ଆସିବେ, ନେଟଫ୍ଲିକ୍ସ ଦେଖି ଆସିବେ, ହେଲିକପ୍ଟର ବୁଲନ୍ତି। ତେଣୁ ସିଏ କେବେ ତାଙ୍କ ବିଧାୟକ ମାନେ ତାଙ୍କ ମୁଖ୍ୟମନ୍ତ୍ରୀ ପାଖରେ ପଶି ପାରନ୍ତିନି। ଆମ ମୁଖ୍ୟମନ୍ତ୍ରୀ କିନ୍ତୁ ତାଙ୍କ ପାଖରେ ବସେଇଲେ, ତାପରେ ମଧ୍ୟ ସେଇଭଳିଆ ବ୍ୟବହାର କରୁଛନ୍ତି। ସେଇଟା ବଡ଼ ଦୁଃଖଦାୟକ। ଏବଂ ଯାହା ଯାହା ଭାଷା କରୁଛନ୍ତି, ପ୍ରଥମ ବନ୍ୟାରେ ମୁଁ ପାର୍ଲାମେଣ୍ଟକୁ ସମ୍ମାନ ଦିଅନ୍ତିନି, କହିଲେ ପାର୍ଲାମେଣ୍ଟ କ'ଣ? ମୁଖ୍ୟମନ୍ତ୍ରୀକୁ ବି କ୍ୱେଶ୍ଚିନ୍ କରିଥିଲେ, ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଦିଲ୍ଲୀ ଯାଇଛନ୍ତି? ମହାନଦୀ ସିଷ୍ଟମ ଯୋଉ ଡିଷ୍ଟର୍ବାନ୍ସ କରିଥିଲା ପ୍ରିଭିୟସ୍ ସରକାର, ବିଜେଡି ସରକାର, ତାକୁ ସଜାଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଦିଲ୍ଲୀ ଯାଇଥିଲେ। ପାର୍ଲାମେଣ୍ଟକୁ ସମ୍ମାନ ଦେଉଛ, ପାର୍ଲାମେଣ୍ଟ କ'ଣ ପାର୍ଲାମେଣ୍ଟ କରି ପକାଉଛି କି? ପାର୍ଲାମେଣ୍ଟରେ ଏଇ ସବୁ ଯୋଉ ଭାଷା ସେ ବ୍ୟବହାର କରୁଛନ୍ତି, ପାର୍ଲାମେଣ୍ଟକୁ ସମ୍ମାନ ନାହିଁ, ମାନେ ଗଣତନ୍ତ୍ରକୁ ସମ୍ମାନ ନାହିଁ, କିଛି ନାହିଁ। ତାପରେ ଯେତେବେଳେ ମୁଁ ଘାଇରେ ଇମିଡ଼ିଏଟ୍ ସେଠୁ ଆସିକି ଅଧାରୁ କଟସଟ କରିକି, ମାନେ ଘାଇ ଅଞ୍ଚଳ ପରିଦର୍ଶନ କରି ବୋଟରେ ଗଲି, ସେ ଗାଁକୁ ଗଲି, ସବୁ ଆସିଲି। ତାପରେ ଆସିକି ରିଭ୍ୟୁ ନେବି, ମାନେ ଆଗେ ଦଶରଥପୁର କଲି, ଦଶରଥପୁର ରିଭ୍ୟୁ ନେଲି। ଦଶରଥପୁର କଲେକ୍ଟର ଥିଲେ, ଅନ୍ୟମାନେ ସବୁ ଥିଲେ, ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନେ। ତାପରେ ବିଞ୍ଝାରପୁର ଯାଇକି ବିଞ୍ଝାରପୁର ସବୁ ଭିଜିଟ୍ କଲା ପରେ ବ୍ଲକ ଅଫିସରେ ମୁଁ ରିଭ୍ୟୁ ନେଲି। ବ୍ଲକ ଅଫିସ ରିଭ୍ୟୁ ନେଲା ପରେ ଏସ୍ଆର୍ସିଙ୍କୁ ଫୋନ୍ କଲି, ଫର୍ଡର କେମିତି ଆସିବ, ଚୁଡ଼ା କେମିତି ଆସିବ, ଅନ୍ୟମାନଙ୍କୁ ଫୋନ୍ କରି
ये सब जिनिस रिव्यू नेले तांकर कौन असुविधा हला मु पूरा आसुଥିଲି आउ गोटे कुंभीर इश्यू थिला बरी रे सेठु आसिक ता घर को जिबार थिला मु तरतर होइके आछे गाडी रे बसिया पे कोर्सी दृष्टि भद्रामी दृष्टि मु तांको कहले मैडम केमती अछंती सी जो अभद्रचित व्यवहार कले आपण माने वीडियो फुटेज रे सब देखुथिबे एई भला जणे सेठी मु कहले जे सी निजर शालीनता नाही सेठी 20 जण गुंडा को धरि काई आसुथिले